ଶେଷ ଦିନରେ ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍ ସୁଯୋଗ ହାତଛଡ଼ା କରିନାହାନ୍ତି କୌଣସି ଦଳ ଭୋଟରକୁ ମନାଇବା ପାଇଁ ମଇଦାନରେ ହେବେ ବାଲେଶ୍ୱର ସଦର ଓ ତୃତୀୟ ରାସନ ପାଇଁ ବିଗ୍ ଫାଇଟ୍ ଆଉ ଦିନକ ପରେ ମତଦାନ ଏଥିପାଇଁ ଆଜି ପ୍ରଚାରର ଶେଷ ଦିନରେ କମ୍ପିଥିଲା ବାଲେଶ୍ୱର ଓ ତିର୍ତ୍ତୋଲ ବାଲେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପି ନେତା କେବି ସିଂହଦେବ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ କରିଥିଲେ ପ୍ରଚାର ସେହିପରି ପ୍ରାର୍ଥୀ ମାନସ ଦତ୍ତ ଘର ଘର ବୁଲି କରିଥିଲେ ଭୋଟ୍ ଭିକ୍ଷା ସେହିପରି କଂଗ୍ରେସ ପକ୍ଷରୁ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଘର ଘର ବୁଲି ଭୋଟ୍ ଭିକ୍ଷା କରିଛନ୍ତି ସେପଟେ ସହରରେ ଏକ ବିଶାଳ ବାଇକ୍ ର୍ୟାଲିରେ ବୁଲି ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଥିଲେ ମନ୍ତ୍ରୀ ରାଜ ସ୍ୱାଇଁ ଏବଂ ବିଜେଡି ନେତା ପ୍ରଭାତ ବିଶ୍ୱାଳ ବାଲେଶ୍ୱରର ପ୍ରଗତି ଆଖିଦୃଶ ଆଉନାହିଁ ମ୍ୟୁନିସିପାଲିଟିରେ ବ୍ଲକରେ ପଞ୍ଚାୟତରେ ସର୍ବତ୍ର ଭୀଷଣ ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ପଇସା ମଗାଯାଉଛି ବିଜେଡି କର୍ମୀମାନେ ଆଡ଼ଭାନ୍ସ ନେଇଯାଇଛନ୍ତି ବ୍ଲକରୁ ଡିଆର୍ଡିଓରୁ ସେ ପଇସା ପର୍ଯ୍ୟନ୍ତ ଫେରସ୍ତ କରୁନାହାନ୍ତି ବା କାମ ଆରମ୍ଭ ହୋଇନାହିଁ ଏପରି ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର ବାଲେଶ୍ୱରରେ କରାଯାଇଛି ଲୋକଙ୍କର ସୋ ମୋଟର ରେସ୍ପନ୍ସ ବହୁତ ଭଲ ରହୁଛି ଲୋକେ ଗୋଟେ ପ୍ରକାର ତାଙ୍କ ମାଇଣ୍ଡ ମେକଅପ୍ କରିସାରିଛନ୍ତି କି ଆସନ୍ତା ତିନି ତାରିଖ ଦିନ ଭୋଟ୍ରେ ସେମାନେ ମାନସ ଦତ୍ତକୁ ଜୟଯୋଗ କରାଇବେ ବାଲେଶ୍ୱରବାସୀଙ୍କୁ ଏ ଶେଷ ଥର ଏ ଶେଷ ପ୍ରଚାରରେ କେବଳ ଗୋଟିଏ ହିଁ କଥା କହିବାକୁ ଚାହୁଁଛି ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଅଧୁରା କାର୍ଯ୍ୟକୁ ପୁରା କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏବଂ ଶଙ୍ଖ ଚିହ୍ନ ସପକ୍ଷରେ ଭୋଟ୍ ଦେଇ ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱରୂପ ଦାସଙ୍କୁ ବହୁ ଭୋଟ୍ରେ ଜୟଯୁକ୍ତ କରିବେ ସେପଟେ ତିର୍ତ୍ତୋଲରେ ମଧ୍ୟ ଜମିଛି ପ୍ରଚାର ସବୁ ଦଳର ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇ କରିଛନ୍ତି ଭୋଟ୍ ଭିକ୍ଷା ପ୍ରଚାରର ଶେଷ ଦିନରେ ବିଜେପି ପକ୍ଷରୁ ବିରିଡ଼ି ବ୍ଲକ ବାସନ୍ଦରା ମୁକୁନ୍ଦରା ଗେଲପୁର ପୁରୁଣା ଆଦି ଅଞ୍ଚଳରେ ଏକ ବାଇକ୍ ଶୋଭାଯାତ୍ରାରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ସେହିପରି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନିଜ ସମର୍ଥକଙ୍କ ସହ ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ସେହିପରି କଂଗ୍ରେସ ପକ୍ଷରୁ ଜଟଣୀ ବିଧାୟକ ସୁରେଶ ରାଉତରାୟ ବିଭିନ୍ନ ବ୍ଲକ ବୁଲି ପ୍ରଚାର କରିଛନ୍ତି ପ୍ରଚାର କାର୍ଯ୍ୟ ଆଜି ତୃଣମୂଳ ସ୍ତରରେ ପହଞ୍ଚି ସାରିଲାଣି ଘରେ ଘରେ ଶଙ୍ଖ ପହଞ୍ଚି ସାରିଲାଣି ଆମ କ୍ୟାଣ୍ଡିଡେଟ୍ ଭୋଟ୍ ଦେବା ପାଇଁ ଲୋକମାନେ ମନ ସ୍ଥିର କରିସାରିଲେଣି ମାଆମାନେ ବିଶେଷ କରି ଗାଁ ଗହଳିରେ ପ୍ରତି ଘରେ ଘରେ ସ୍ୱାଗତ କରୁଛନ୍ତି କ୍ୟାଣ୍ଡିଡେଟ୍ ଗଲାବେଳେ ରାଲି ଗଲାବେଳେ ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଲୋକଙ୍କର ଭଲ ପାଇବା ଯେଉଁ ରହିଛି ଆଜି ଆମେ ନିଜେ ଅନୁଭବ କରୁଛୁ ଘରେ ଘରେ ଶଙ୍ଖ ଘରେ ଘରେ ମାଆମାନଙ୍କ ଉତ୍ସାହ କଂଗ୍ରେସ ବଢ଼ିଆ ଆସିବ ଭୋଟ୍ରେ ଚମତ୍କାର ଭୋଟ୍ କଂଗ୍ରେସ ପାଇବ ହିମାଂଶୁ ପାଇବ ଚାଲ ନଭେମ୍ବର 3ରେ ହେବ ଭୋଟ୍ ଗ୍ରହଣ ତିର୍ତ୍ତୋଲରେ 373 ବୁଥରେ ମତଦାନ ହେବାକୁ ଥିବାବେଳେ ମୋଟ 2,49,153 ଜଣ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ ସେହିପରି ବାଲେଶ୍ୱରରେ 346 ବୁଥରେ ମୋଟ 2,30,297 ଜଣ ଭୋଟର ମତଦାନ କରିବେ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ରୋଶନ ରଥ ଓ ଜଗତସିଂହପୁରରୁ ସୁଶାନ୍ତ ସାହୁଙ୍କ ସହ ମାନସ କାନୁଙ୍କ ରିପୋର୍ଟ ଅକସ୍ ନ୍ୟୁଜ୍